ଭଲ ରୁହନ୍ତୁ ସମସ୍ତେ। ଆଶା କରୁଛି ନିଶ୍ଚୟ ଭଲ ଥିବେ ସମସ୍ତେ। ମୁଁ ପ୍ରଶାନ୍ତ କୁମାର। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମ୍ୟାଜିକାଲ ମାଇଣ୍ଡ। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ବା ମୋର ଅପଲୋଡ଼ ହୋଇଥିବା ଭିଡ଼ିଓରେ ମୋର ପରଫର୍ମାନ୍ସ ମୁଁ ଦେଖେଇଛି। କାର୍ଡ଼ର କିଛି ମ୍ୟାଜିକ୍ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ଆଉ ଶିଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ମ୍ୟାଜିକାଲ ମାଇଣ୍ଡକୁ ସ୍ୱାଗତ। ଆପଣ ଦେଖିଥିଲେ ମ୍ୟାଜିକ୍ କେମିତି ହୋଇଥିଲା। ଆଜି ଦେଖିବେ ତାର ପରଫର୍ମାନ୍ସ। ଦେଖିଥିଲେ, ଏବେ ଟ୍ୟୁଟୋରିଆଲ ଦେଖିବେ। ଯାହାକି ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଯାହାକି ଭଲ ଲାଗିବ ଦେଖିବାକୁ। ସେମ୍ କାର୍ଡ଼ ଅଛି, ସେମ୍ ପେନ୍ ବି ଅଛି और सेम कागज भी ଅଛି। फास्ट ଆପଣ ଦେଖିବେ, ଯାହାକୁ ଦେଖେଇବାକୁ ଚାହିଁବେ ବି ତାକୁ ଦେବେ ଫେଣ୍ଟିବାକୁ। ମିଶେଇ ପାରିବ ଯିଏ ଯେମିତି ଟାଇପ୍ରେ। ଯେତେ ଥର ଫେଣ୍ଟି ପାରିବ, କୋଇ ଅସୁବିଧା ନାହିଁ। ଫାଷ୍ଟ କ'ଣ କରିବେ ନା ତାକୁ ଫେଣ୍ଟିବାକୁ ଦେବେ। ତାପରେ ମୁଁ ଦେଖିବି ଭିଡ଼ିଓରେ ଦେଖେଇଥିଲି ଏମିତିକି ଦେଖେଇଥିଲେ। ଏମିତି ଦେଖିବ ଲାଷ୍ଟ ଶେଷରେ ଚାରିଟା ଯାହା ଥିବ ଆପଣ ସେଟାକୁ ମାଇଣ୍ଡରେ ରଖିଦେବେ। ଫାଷ୍ଟ ଅଛି ଚାରିଟି ଅଙ୍କ ଦେଖିକି ମୁଁ ଆକୁ ପ୍ରେଡ଼ିକ୍ସନ୍ ଭାବରେ ମୁଁ ଆକୁ ଏଠି ରଖିଦେଇଥିଲି। ତାପରେ ଆପଣ ମୁଁ ତାକୁ ଗୋଟେ ଫେଣ୍ଟା କରିଥିଲି। ଏମିତି କରିଦେଇଥିଲି। बीच में आंगुल रहला एमती पुणी एमती टाणिकी जैसे जो कार्ड से कार्ड आसी ऊपर रहा तासको हाफ करेगा बा मझिरू भाग करिबा। तापरे मु आको कहला आको हाफ करो, तासो कहला आको हाफ करो। जे मिसबार अच्छे तो मिसई दियो, किंतु मन रखिथिबो एटा अच्छी ऊपर आको केबे हटेइबनी। हटई सारा पर तापरे मु कहिथिली जे आको
3ଟା ତାସ୍ ତଳେ ରଖିବ ବା 3ଟା କାର୍ଡ଼ ତଳେ ରଖିବ। ତାପରେ 3 ଭାଗରେ ଗୋଟେ ଗୋଟେ କରି ରଖିବ। ତାପରେ ସେକେଣ୍ଡ ପାର୍ଟ ପୁଣି 3ଟା ତଳେ ରଖିବ। ପୁଣି ଗୋଟେ ଗୋଟେ କରିକି 3ଟା ଭାଗ ରଖିବ। ଏମିତିକି ସବୁତକ 3ଟା ତଳେ ରଖିବ, 3ଟା ଉପରେ ରଖିବ। ଲାଷ୍ଟ 3ଟା ସବୁ ଫେକ୍ ତାସ୍ ବା ଆମର ଯେଉଁଟା ମ୍ୟାଜିକ୍ ତାସ୍ ନୁହେଁ ସେଟା ତଳକୁ ଗଲା, ଆଉ ଯେଉଁଟା ଆମର ଅରିଜିନାଲ୍ ତାସ୍ ଦେଖିପାରୁଥିବେ ଆପଣ, ଯାହା ଯାହା ଦେଖେଇଥିଲି ସେସବୁ ଉପରେ ଆସି ରହିଲା। ଏବେ ଆମର ଯାଦୁ ହେଇଗଲା। ଏବେ ଆପଣ ଯାହା ଲେଖିଥିବେ ପ୍ରେଡ଼ିକ୍ସନ୍ଟି ଦେଖେଇଦେବେ। ମୁଁ କିଛି ହାତ ମାରିନି, ଆପଣ ଯାହା ସଜେଇଥିବେ ସେମିତି ବିଲକୁଲ ମୁଁ ବି ହାତ ମାରିନି। ଆପଣ ଯାହାକୁ ଦେଖିବାକୁ ଚାହିଁବେ ତାକୁ ବି କହିବେ ଏମିତି ଏମିତି କର, ଏମିତି କାଳ ଏମିତି ତଳେ ରଖ, 3ଟା ତାସ୍ ଉପରୁ ଗୋଟା ଗୋଟା କରି ଥୁଅ। ଆପଣଙ୍କର କିଛି କରିବାର ନାହିଁ, ଆପଣ ଯାହା କହିବେ ସେ ସେଇଆ କରିବ। ଆପଣଙ୍କର ଖାଲି ସେ 4ଟି ଅଙ୍କ ବା 4ଟି ସଂଖ୍ୟା ସେଇଟା ମନେ ରଖିବେ। ମନେ ରଖିପାରିବେନି ଯଦି ଆପଣ ଏମିତି ବି ଲେଖିପାରନ୍ତି। ମନେ ରଖିବେ ଯଦି ଆପଣଙ୍କର ବହୁତ ଆଚ୍ଛା କନସେପ୍ଟ ଆସିପାରିବ। ତାପରେ ଦେଖିବେ କି କିଙ୍ଗ ଅଫ୍ ହାର୍ଟ ଓ ଆମେଜିଂ, ତାପରେ 7 ଅଫ୍ ହାର୍ଟ, ତାପରେ 8 ଅଫ୍ ଡାଇମଣ୍ଡ, ତାପରେ 10 ଅଫ୍ ଆମର ଏତିକି ହିଁ ଥିଲା ମ୍ୟାଜିକ୍। ଯଦି ଭିଡ଼ିଓଟି ଭଲ ଅଛି ତାହେଲେ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।